ଆଜିର ଭିଡ଼ିଓ ସ୍ପେସିଆଲ ହେଇଛି। ଆମେ ଏତେ ଦିନ ନିଆଁ ଲଗେଇଛୁ ଭାଇ, କେଉଁଥିରେ ନିଆଁ ଲାଗିନି, ଆଜି ମାଲେ ନିଆଁ ଲାଗିଛି ଆମେ ଜାଣିପାରିଲୁନୁ। ଆଜି ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଜାଗାକୁ ପୁଣି ଆମେ ଚାଲି ଆସିଛୁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି। ଆଗ ଟିକେ ଆପଣ ଲୋକେସନଟା ଦେଖି ଦିଅନ୍ତୁ। ୱାଓ, ବିୟୁଟିଫୁଲ ଦେଖନ୍ତୁ। ସାହୁ ବାବୁ ଆଜି କ'ଣ କିଛି ମାନେ ନୂଆ ଗୋଟେ ଜିନିଷ ନେଇକି ଆସିଛନ୍ତି, ଯେଉଁଟା ଆପଣମାନଙ୍କୁ ଆମେ ସେୟାର କରିବୁ। ଆଉ ତା ସହିତ ଦେଖନ୍ତୁ କ'ଣ ହେଇଛି, ଆହୁରି ବହୁତ ଅଛି ଦେଖନ୍ତୁ। ଏ ଘରୁ ଆଜି ତିଆରି ମାନେ ପଳେଇ ଆସିଛି ଦେଶୀ କୁକୁଡ଼ା, ଦେଶୀ ଝାରିଙ୍ଗିଲା କୁକୁଡ଼ା ୱିଥ୍ ମୁଢ଼ି। ଆଗକୁ ସାହୁ ବାବୁ କହିବେ ଆଜି କ'ଣ ଆମକୁ ସେ। ଆଜି ଆମ ବଳିଆ ଭାଇର ଗୋଟେ ଜନ୍ମଦିନ, ମାନେ ଆଚ୍ଛା ମୁହଁ ବାଲା ଜନ୍ମଦିନ, ସେମିତି ଅରିଜିନାଲ ଜନ୍ମଦିନ ନାହିଁ। ଆଜି ସକାଳୁ ବଳିଆ ହେଇକି ଦେଖା ହେଲା, କହିଲେ ଭାଇ ତମ ଜନ୍ମଦିନ ଖୁସିରେ ଗୋଟେ କିଛି ଦିଅ। ବଳିଆ କହିଲେ ହଉ ଆଉ, ବଳିଆ ଭାଇ ତରଫରୁ ଆଜି ଆସିଛି ଗୋଟେ, ବଳିଆ ଭାଇ କହିଲେ ଭଲ ଜିନିଷଟା ଦେବେ ବୋଲି। କିନ୍ତୁ ମୁଁ କହିଲି ହଁ ଥାଉ, ଆମେ ତ ଶସ୍ତାରୁ ଆରମ୍ଭ କରୁଛୁ, ବର୍ତ୍ତମାନ ଶସ୍ତା ଜିନିଷ ଗୋଟେ କ'ଣ ଦିଅ। ବଳିଆ ଭାଇ ଆଜି ଆମକୁ ଦେଲେ ଫ୍ରଣ୍ଟ ଲାଇନ୍ ହୁସ୍କି, ଦେଖ ଆମର ଫ୍ରଣ୍ଟ ଲାଇନ୍ ହୁସ୍କି ସୁପରିୟର ଗେନ୍ ଫିନିଶ୍ଡ ଗେନ୍ ସ୍ପିରିଟ୍ ଏ ପରଫେକ୍ଟ ବ୍ଲେଣ୍ଡ ଅଫ୍ ପ୍ରାୟ ବ୍ଲେଣ୍ଡ ସବୁ ୱିଥ୍ ସିଲେକ୍ଟେଡ୍ ମ୍ୟାଚ୍ୟୁରଡ୍ ମଲ୍ଟ, ମାନେ ଫ୍ରାଏ ଡ୍ରାଏ ହେଇକି ଆସିଛି ପୁରା। ଆଉ ତାପରେ ପ୍ରାଇସ୍ଟା କେତେ କହିଦିଅନ୍ତୁ। ଇଏ ହୁସ୍କି, ୟାକୁ ମୁଁ ସିଆର୍ପି ଯାଇଥିଲି, ସିଆର୍ପି ଗୋଟେ ଆମ ଆର୍ମି କାଉଣ୍ଟର୍ରେ ଦେଖିଥିଲି, ଏ ମାଲଟା କାଉଣ୍ଟର୍ଟା ଆର୍ମି କାଉଣ୍ଟର୍ରୁ ଦେଖିଥିଲି, ମନେ ଥିଲା ମୋର, ସେଥିପାଇଁ ମଗେଇଲି। ୟାର ଦାମ୍ ବେଶୀ ନାହିଁ, 320 ଟଙ୍କା, କାଉଣ୍ଟର୍ରେ 10 ଟଙ୍କା ଖଣ୍ଡେ ଅଧିକା ନେବେ ଆଉ। ଏଇଟା ହାଫ୍ଟା, ଆଉ ୟାର ଦେଖିବା କ'ଣ କେମିତି ରିଭ୍ୟୁ ଆଉ। ଆଚ୍ଛା ତ ଆପଣ ଏବେ ନିଆଁ ଜାଳିକି ଟିକେ ଦେଖେଇଦେବା, ଜଳୁଛି ନା ନାହିଁ, ଓରିଜିନାଲ୍ ନା ଡୁପ୍ଲିକେଟ୍। ଆମର ତ ସେଇଟା ଗୋଟେ ଚାଲିଛି ଇଏ ଆଉ। ଟ୍ରେଣ୍ଡିଂ ଆଉ। ଆମ ସହିତ ଅଛନ୍ତି ବଳିଆ ବାବୁ, ଏସ୍କେ ଜାଣିପାରୁଥିବେ ଆଠମଲ୍ଲିକର ଜଣେ ମାନ୍ୟଗଣ୍ୟ ଏସ୍କେ, ତାଙ୍କର ଆଜି ଜନ୍ମଦିନ ବା ବାର୍ଥଡେ ଉପଲକ୍ଷେ ଏଇଟା ଆମର ସେ ଦେଇଛନ୍ତି। କହିଲେ ଭାଇ ଗୋଟେ ନୂଆ ଜିନିଷ ଭ୍ୟୁ କରିଦିଅ, ଭାଇଙ୍କ ପଇସା ଆମେ ଖାଲି ଭ୍ୟୁ କରି ଆପଣଙ୍କୁ ଦେଖାଉଛୁ ଆଉ ରିଭ୍ୟୁ। ତ ହେଇଯାଇଛି 50-45 ml, ତା ସହିତ ଠିପିରେ ଗୋଟେ ଟିକେ ଢାଲି ଦେଇଛନ୍ତି, ସେଇଟା ମାର୍ଚିସରେ ଟ୍ରାଏ କରାହବ। ଟିକେ ଆଣିକି ପାଖକୁ ଦେଖେଇଦେବ, ଆମର ଜଳୁଛି ନା ନାହିଁ ଟିକେ ଦେଖିବା, ଏକ୍ଚୁଆଲି ମାଲଟା ଠିକ ନା ଭଲ ନା ଖରାପ ନା କ'ଣ ଜାଣିବା କେମିତି, ମାଲଟା ଟିକେ ଦେଖିବା ନିଆଁ ଲଗେଇକି। ଆମେ ତ ଏପର୍ଯ୍ୟନ୍ତ ଯେତିକି ମାଲ ନିଆଁ ଲଗେଇଲୁ କେଉଁଟା ଗୋଟେ ନିଆଁ ସଭା ଜଳୁନି। ନା ଭାଇ ଇଏ ବି ତ ନାହିଁ, ନାଇଁ ଇଏ ତ ନିଆଁ ଲିଭି ଯାଉଛି, ମଦ ନା ପାଣି ବା। ତାଙ୍କ କହିବା ଅନୁସାରେ ଏଇଟା ମିଶ୍ରଣ ମଦ ୱିଥ୍ ପାଣି। ଓକେ, ଆଜି ଭିଡ଼ିଓଟା ନଙ୍ଗା ହବ। ଭାବିଲି ଭାଇ, ମୁଁ ଭାବିଲି ମାଲଟା ଜଳୁନି ବୋଲି, ଏକ୍ଚୁଆଲି ଜଳୁଥିଲା ଦେଖି ହେଲାନି। ଦେଖ ଯେତେବେଳେ ମାଲଟା ଢାଳିଦେଲି ଗ୍ଲାସଟା କେମିତି ମେଲ୍ଟ ହେଇଗଲା ଦେଖନ୍ତୁ। ନାଇଁ ଏ ମାଲଟା ଟିକେ ତା ମାନେ ଭଲ ମାଲ, ଏଟା ଆର୍ମି କାଉଣ୍ଟର୍ ଦେଖିଦେଲି ଭଲ ମାଲଟା ଆଉ, ଶସ୍ତା ହେଲେ ଭଲ ମାଲ ଦେଖନ୍ତୁ, ଗ୍ଲାସଟା କେମିତି ଜଳି ଯାଇଛି। ମଦ ଆମର ଢଳା ସରିଗଲା, ଟିକେ ବାସ୍ନାଟା ଶୁଙ୍ଘିଦେବା। ଆମର ବ୍ଲେଣ୍ଡର ସ୍ପ୍ରାଇଟ୍ ଭଳିଆ ଟିକେ ଜଷ୍ଟ ସ୍ମେଲ ଭଳିଆ ହେଉଛି, ବ୍ଲେଣ୍ଡର ସ୍ପ୍ରାଇଟ୍ ଭଳିଆ ଯେମିତି ସ୍ମେଲ ନାହିଁ ସେମିତି ଟିକେ ସ୍ମେଲ ହେଉଛି। ହଁ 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 ନାଇଁ ମାଲଟା ଭଲ ଅଛି, ଟିକେ ଫିଜି ମିଶେଇ ଦେବା, ଟିକେ ଆମ ପାଣି ମିଶେଇ ଦେବା, ଥଣ୍ଡା ପାଣି। ତ ସ୍ୱାଭାବିକ ଏବେ ଗ୍ଲାସ ମାଲଟା ଟିକେ ଭଲ ଦେଇଛନ୍ତି। ଅଛି, ଭଲ ଲାଗିଲା, ତାର ସ୍ୱାଦ ବଢ଼ାଇବା ପାଇଁ ଆଉ ଟିକେ ଲେମ୍ବୁ ଚିପିବା, ତା ଦେହରେ ଟିକେ ଲେମ୍ବୁ ପକେଇଦେଲି, ଇଏ ମାଲ ତ ନାହିଁ, ଲେମ୍ବୁ ସର୍ବତ ଭଳି ଲାଗିଲା। ଆଚ୍ଛା ଲେମ୍ବୁ ପାଣି ୟାକୁ ଆପଣ କରି ଖରାବେଳେ ପିଇକି ବୁଲି ପାରିବେ, ଫ୍ରିଜରେ ରଖି ପିଇ ପାରିବେ, ସବୁ ପ୍ରକାର ସୁବିଧା ଉପଲବ୍ଧ। ଲୋକେସନ ପୁରା ଦେଖିବା ଅର୍ଥ କ'ଣ,
ଫ୍ରଣ୍ଟ ମାନେ ସାମ୍ନା ଲାଇନ ମାନେ ଲାଇନରେ ଯିବ, ସାମ୍ନାରେ ଲାଇନରେ ଦେଖିକି ଚାଲିବ, ଫଡ଼ା ପିଲା ଗାଁରେ ମାଡ଼ିଯିବେ, ଗାଁରେ ମାଡ଼ିଯିବ। ଦେଖିଲେ ସ୍ୱାଭାବିକ ରିଭ୍ୟୁ ଦେଲେ ଯେ ଫ୍ରଣ୍ଟ ଲାଇନ ମାନେ ଫ୍ରଣ୍ଟରେ ଲାଇନରେ ଯିବ, ଆଉ ବଢ଼ିଆ ଲାଗିଲା ମାଲଟା। ତାଙ୍କୁ କହିବା ଅନୁସାରେ ଆପଣମାନେ ବି ଆଣିକି ପିଇପାରିବେ, ଟେଷ୍ଟ କରିପାରିବେ। ଯଦି ଆମ ସହିତ ପିଇବା ପାଇଁ ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ କରିବେ, ଆସିବା ଏନ୍ଜୟ କରିବା, ଆଉ ଜଙ୍ଗଲକୁ ଆସିକି ପିଇବା। ଆଉ ଆମର ବଳିଆ ନନା ଗୋଟିଏ ହାପି ନ୍ୟୁ ଇୟର ୱିଶ୍ କରିଦେବେ, ସେ ଯେହେତୁ ମଗେଇଥିଲେ, ଏବେ ଡାଳ ଚାଲିଛି, ସେମାନେ ପିଇବେ, ତାପରେ ଭିଡ଼ିଓ ହବ। ଆମେ କମ୍ପ୍ଲିଟ ହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବାବୁ ଏତେ ଏକ୍ସପିରିଏନ୍ସ ଭିତରେ ଫ୍ରଣ୍ଟ ଲାଇନ୍ର ମାନେ ଟେଷ୍ଟ ଆଉ କ୍ୱାଲିଟି ଆଉ ତାର ଫିଲିଙ୍ଗସ୍ ହିସାବରେ ଟିକେ କିଛି କହିବେ ଭାଇ। ଏହା ଆଗରୁ ନମ୍ବର ୱାନ୍ ମାଲ୍ ପିଇଲେ, ସିଏ ତ ଭଲ ଲାଗିଲାନି ଜମା। ତାପରେ ଓଲ୍ଡ ମଙ୍ଗ ଲାଗିଲେ, ସିଏ ଗୋଟେ ପ୍ରକାର ଲାଗିଲା। ତାଙ୍କ ମାଲ୍ଟା ଭଲ, ବାସ୍ନାଟା ଖାଲି ତା ଖରାପ, ନହେଲେ ମାଲ୍ ତ ସବୁ ଭଲ। ଆଉ ସବୁ ମାଲ୍ ପିଇଲେ ନିଶା ହବ, ସବୁ ହବ ଭଲ, କିନ୍ତୁ ୟାର ବାସ୍ନାଟା ଖରାପ। କିନ୍ତୁ ଫ୍ରଣ୍ଟ ଲାଇନ୍ ଏତେ ଦିନ ପିଲା ପରେ ବହୁତ ବହୁତ କମ୍ ଦାମ୍ ତାର ରେଟ୍, ମାତ୍ର 320 ଟଙ୍କା। ପୁଣି କହିଲି ଆପଣଙ୍କୁ ଆଉ ଥରେ, 10 ଟଙ୍କା ଖଣ୍ଡେ ଅଧିକା ନାହିଁ, 330 ଟଙ୍କା ପଡ଼ିବେ। ମାନେ ନମ୍ବର ୱାନ୍ ଠୁ ବି ଶସ୍ତା, ନମ୍ବର ୱାନ୍ ଠୁ ବି ଶସ୍ତା, କିନ୍ତୁ ଭଲ ଲାଗିଲା। ତା ସ୍ମେଲ୍ ଖରାପ ନାହିଁ, କିଛି ନାହିଁ, ମାଲଟା ଦେଖିବା ଏମିତି ଲାଗୁଛନ୍ତି, ପିଇବା ପାଇଁ ଭଲ ଲାଗିଲା, ମୋ ମନକୁ ପାଇଗଲା ମାଲଟା। ମୁଁ ୟାକୁ ପୁରା 5 ଷ୍ଟାର୍ 5 ଷ୍ଟାର୍ ଦେଲି ଆଉ, ମାଲଟା ଭଲ ଲାଗିଲା। ଆଉ କ'ଣ କହିବି, ଆସ୍କା ଫଟି ଜୀବନ ମାଟି ବାଲାଇଟ୍ରେ ପିଟାପୁଟି, ଆଉ ଇଏ ତ ଜୀବନ ଆଉ। ଲାଇକ୍ କମେଣ୍ଟ ସେୟାର, ଆଉ ଆରଟା ଯେଉଁଟା କ'ଣ ଗୋଟେ କହୁଥିଲ, ଏ ସବସ୍କ୍ରାଇବ୍ଟା ମୁଖ୍ୟ। ଓହୋ, ସବସ୍କ୍ରାଇବ୍ଟା ଭାଇ ଭୁଲି ଯାଇଥିଲୁ, ଦେଖିକି ଟିକେ କରିଦେବ ଟିକେ। ଆଉ ତମ ସବସ୍କ୍ରାଇବ୍ ଫସ୍କ୍ରାଇବ୍ କଲେ ଟିକେ ଭଲ ମାଲ ଟିକେ ଆଣି ପିଇବା। କେତେ ଆଉ ଶସ୍ତା ମାଲ ପିଇବି, ଟିକେ ଭଲ ମାଲ ପିଇବି ନା ଆଉ।